ଆଜ୍ଞା, ମୁଁ ପ୍ରଶାନ୍ତ କୁମାର ବେହେରା, ନାଲକୋ ନନଜୀ ଟେମ୍ପଲ ୟୁନିଅନର ସହ ସମ୍ପାଦକ। ଏବଂ ମୁଁ ମୋର ଅନୁରୋଧ, ଏଇ ଘଡ଼ିଛନ୍ତି ମୁହୂର୍ତ୍ତରେ ନାଲକୋ ବିପଦ ସଂକୁଳ ଅବସ୍ଥାରେ ଅଛି, ତେଣୁ ସମସ୍ତ ଶ୍ରମିକ ସଂଗଠନ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ବିପଦ ସମୟରେ କୌଣସି ରାଜନୈତିକ ମନ୍ତବ୍ୟ କିମ୍ବା କୌଣସି ରାଜନୈତିକ ରଙ୍ଗ ନ ଦିଆଯାଉ ଏବଂ ଏଥିରେ ମାଇଲେଜ୍ ନେବାକୁ ଚେଷ୍ଟା ନ କରାଯାଉ। ସଂଗଠନ ସଂସ୍ଥା ବଞ୍ଚିଲେ ଆମେ ସମସ୍ତେ ସଂଗଠନ କରିବା, ନାଲକୋ ରହିଲେ ସମସ୍ତେ ରହିବା, ଠିକା ଶ୍ରମିକ ଠାରୁ ଆରମ୍ଭ କରି ପରମାନେଣ୍ଟ ଏମ୍ପ୍ଲୟ ଠାରୁ ଆରମ୍ଭ କରି ପେରିଫେରି ଲୋକ ଠାରୁ ଆରମ୍ଭ କରି ବେପାର ବାଣିଜ୍ୟ କରୁଥିବା ଲୋକ ପର୍ଯ୍ୟନ୍ତ, ତେଣୁ କମ୍ପାନୀ ଆମ ମା ଭଳି, ତାକୁ ନଜର ରଖିକି ରାଜନୀତି ଠାରୁ ଦୂରରେ ରୁହନ୍ତୁ ଏବଂ ସଂଗଠନକୁ ଏବଂ ସଂସ୍ଥାକୁ ନାଲକୋକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ନାଲକୋ ନନ୍ ଏଜୁକେଟିଭ୍ ଏମ୍ପ୍ଲୟିଜ୍ ୟୁନିଅନର ସାଧାରଣ ସମ୍ପାଦକ ରତ୍ନାକର ପରିଡ଼ା। ଆଜି ଆପଣମାନେ ପ୍ରାୟ ସମସ୍ତେ କିଛି କିଛି ଜାଣିସାରିଛନ୍ତି, ବର୍ତ୍ତମାନ ସିପିପିର ଅବସ୍ଥା ଶୋଚନୀୟ ଆଡ଼କୁ ଗତି କରୁଛି। ଆମେ ନନ୍ ଏଜୁକେଟିଭ୍ ଏମ୍ପ୍ଲୟିଜ୍ ୟୁନିଅନ୍ ତରଫରୁ ପ୍ରାୟ ସମସ୍ତଙ୍କୁ ନାଲକୋର ଉଚ୍ଚ ଅଧିକାରୀମାନଙ୍କ ସହିତ ରାଜ୍ୟ ସରକାର, କେନ୍ଦ୍ର ସରକାର, କେନ୍ଦ୍ର ସରକାରଙ୍କର ଖଣି ମନ୍ତ୍ରଣାଳୟକୁ ଚିଠି କରିସାରିଲୁଣି, ବିଭିନ୍ନ ଫୋରମରେ ଆଲୋଚନା ମଧ୍ୟ କଲୁଣି, କିନ୍ତୁ ଆମେ ଅନୁମାନ କରୁଛୁ ନାଲକୋ ମ୍ୟାନେଜମେଣ୍ଟ ୟା ଉପରେ ଗୁରୁତ୍ୱ ନଦେଲା ଭଳି ଆମେ ମନେ କରୁଛୁ। ତେଣୁ ମୁଁ ସଂଗଠନ ତରଫରୁ ପୁଣି ଥରେ ନାଲକୋ ମ୍ୟାନେଜମେଣ୍ଟକୁ ଏବଂ କ୍ଷତିଗ୍ରସ୍ତ ପ୍ରଜା ସଂଘ, ଯେଉଁ ସୁରକ୍ଷା ମଞ୍ଚ ଅଛି, ସେମାନଙ୍କୁ ବି ଅନୁରୋଧ କରୁଛି ସେମାନେ ଏହାର ସମାଧାନ କରି ଗୋଟିଏ ନାଲକୋ ଓଡ଼ିଶାର ଗର୍ବ ଆଉ ଗୌରବ ତାକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। କହି ରଖେ 13 ତାରିଖରୁ ଆଜି ପର୍ଯ୍ୟନ୍ତ ଲିମ୍ ସ୍ଲରି ବନ୍ଦ ଅଛି। ଆମେ ଅନେକବାର ଆଲୋଚନା କଲା ପରେ ବି ତାହା ସଫଳ ହୋଇପାରୁନାହିଁ, ତା ପାଇଁ ନାଲକୋ ବର୍ତ୍ତମାନ ବହୁତ କ୍ଷତି ସହୁଛି। ଦିନକୁ ପ୍ରାୟ 300 ମେଗାୱାଟ ଉପରେ କ୍ରୟ, ଚଢ଼ା ଦରରେ କ୍ରୟ କରିକି ବର୍ତ୍ତମାନ କ୍ଷତି ସହିବା ଆରମ୍ଭ କରିଛି। ଆଉ ୟା ଭିତରେ ନାଲକୋର ଯେଉଁ ଆମର ଆସପଣ୍ଡଟି ଥିଲା, ସେଇଟା ଆମେ ଅନୁମାନ କରୁଛୁ, ଯାହା ଆମେ ଅନୁଧ୍ୟାନ କଲୁ, ଜାଣିଲୁ, ଲିମ୍ସରେ 2 ବର୍ଷ, ପାଖାପାଖି 2 ବର୍ଷ ହେଲା ଚାଲିଲାଣି। ତା ଭିତରେ ଯଦି ନାଲକୋ ଚାହିଁଥାନ୍ତା ଆସପଣ୍ଡ ଜରୁରୀକାଳୀନ ଭାବରେ ତାକୁ ରେଡ଼ି କରିକି ରଖିବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ମ୍ୟାନେଜମେଣ୍ଟର ଯେଉଁ ଟାଲଟୁଳ ନୀତି ହେଉ କିମ୍ବା ତ୍ରୁଟିପୂର୍ଣ୍ଣ ନୀତି ହେଉ ପାଇଁ ତାକୁ ରେଡ଼ି କରାଗଲା ନାହିଁ, ଯଦ୍ୱାରା ଆଜି ଏଭଳି ଅବସ୍ଥା ଉପୁଜିଛି। କାରଣ ଯଦି ଆସପଣ୍ଡ ଥାଆନ୍ତା ଅଟୋମେଟିକ୍ ଆମେ ମାସାଧିକ କାଳ ତାକୁ ବାଲାନ୍ସ କରିକି ରଖିପାରିଥାନ୍ତେ। ସଂଗଠନ ତରଫରୁ ଆଜି ଆମେ ନାଲକୋ ଏନ୍ଏନ୍ୟୁ ତରଫରୁ ଆମେ ଯାଇ ତାଲଚେରର ସୁରକ୍ଷା ମଞ୍ଚ ସହିତ ଆଲୋଚନା କଲୁ, ଆମେ ଯାହା ଅନୁମାନ କଲୁ ସେ ବି ରାଜି ଅଛନ୍ତି, ନାଲକୋ ରାଜି ଅଛି, କିନ୍ତୁ ପ୍ରକୃତରେ ଆମେ ଯାହା ଅନୁମାନ କରୁଛୁ ନାଲକୋ ରାଜି ଥିଲା ଭଳି ମନେ ହେଉନି। ତେଣୁ ମୁଁ ଅନୁରୋଧ କରିଛି ପୁଣି ଥରେ ସଂଗଠନ ତରଫରୁ ନାଲକୋକୁ ଏବଂ ସଂଗଠନ ତରଫରୁ ଅନୁରୋଧ କରିବି ସୁରକ୍ଷା ମଞ୍ଚକୁ, ସେମାନେ ଆସି ଏକାଠି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରନ୍ତୁ ଏବଂ ଏ ସମସ୍ୟାକୁ ସମାଧାନ କରନ୍ତୁ।